ଏଥର ରଥ ଟାଣିବେ ମହାମହିମ ରାଷ୍ଟ୍ରପତି। ଶୁଣିଲେ ବିଶ୍ୱାସ ହେଉନି ନା, କିନ୍ତୁ କଥାଟି ସତ। ଜୁଲାଇ 7 ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀରେ। ଏଥର ରଥଯାତ୍ରା ଦେଖିବେ ରାଷ୍ଟ୍ରପତି, ଆଉ ସମସ୍ତଙ୍କ ସହ ରଥ ଟାଣିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜୁଲାଇ 6 ରୁ ଜୁଲାଇ 9 ମଧ୍ୟରେ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ମହାମହିମ। ଜୁଲାଇ 7 ରଥଯାତ୍ରାରେ ଭାଗ ନେବେ ଦ୍ରୌପଦୀ ମୁର୍ମୁ। ରଥ ଟାଣିବେ ଆମ ରାଷ୍ଟ୍ରପତି, ଓଡ଼ିଶାର ଗୌରବ ଦ୍ରୌପଦୀ ମୁର୍ମୁ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।